ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ସକାଳ ଟିଫିନ୍ରୁ ମୁଁ ଟିଫିନ୍ରେ କ'ଣ କ'ଣ ଖାଉଛି ଦେଖନ୍ତୁ, ରୁଟି ଆଉ ଭଜା। ଏଇଠୁ ହିଁ ଆମର ଆଜି ଭିଡ଼ିଓ ଷ୍ଟାର୍ଟ। ଆଉ ଆଉ ସବୁ ଆଉ ଆପଣମାନେ ତ କିଛି କମେଣ୍ଟ ହିଁ କରୁନାହାନ୍ତି କି କିଛି କ୍ୱେଶ୍ଚନ୍ ହିଁ ଆପଣମାନଙ୍କର ନାହିଁ। ସାୟଦ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ମୋତେ ହିଁ ଏମିତି ଲାଗୁଛି, ମୁଁ ଜାଣିନି। ତାପରେ ଚାଲନ୍ତୁ, ଖାଇସାରିଲି। ଖାଇସାରିଲା ପରେ ଏବେ ବାହାରିବା। ମୁଁ ଏବେ ଚାଲିଲି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ। ସକାଳୁ ସକାଳୁ ବାହାରିକି ଏବେ ମୁଁ ଚାଲିଲି ସାଇକେଲ ନେଇକି। ଦେଖନ୍ତୁ, ରାସ୍ତାରେ ସବୁ ଦେଖନ୍ତୁ। ହଁ, ଆଜିକାଲି ଆଜିକାର ଟପିକ୍ ମୁଁ ନିଜେ ହିଁ ରଖୁଛି। ଆପଣମାନେ କ୍ୱେଶ୍ଚନ୍ ହିଁ କରୁନାହାନ୍ତି, ସେଥିପାଇଁ ମୁଁ ନିଜେ ହିଁ ରଖୁଛି କି ଭିଡ଼ିଓକୁ ବେଶୀ ବି ମୁଁ ଆଉ ବଡ଼ ବି କରିବା ପାଇଁ ଚାହୁଁନି, କାହିଁକିନା ଆପଣମାନେ ଦେଖୁଛନ୍ତି, ହେଲେ ନା ଲାଇକ୍ କରୁଛନ୍ତି ନା କମେଣ୍ଟରେ କିଛି ଜଣାଉଛନ୍ତି, କିଛି ବି ଜଣାଉନାହାନ୍ତି। ମୁଁ କେତେ ଥର ହେଲେ କହିଲିନି ଝିଅଙ୍କ ଟପିକ୍ ରଖିବା, ବାସ୍ ବେଶୀ ନାହିଁ, ସର୍ଟକଟ୍ରେ ରଖୁଛି। ଏଇଟା ସତ କି ମିଛ, ବାସ୍ ଆପଣମାନେ କମେଣ୍ଟରେ ଜଣାଇବେ। ଆଜିର ଦୁନିଆରେ ନା, ଦୁନିଆରେ ମାନେ ଗାଁ ଗହଳିରେ ବେଶୀ ଏସବୁ ଚାଲିଛି କି କେଉଁଠି ନା କେଉଁଠି ଝିଅମାନଙ୍କଠୁ ପୁଅମାନଙ୍କୁ ବେଶୀ ପ୍ରାୟୋରିଟି ଦିଆହେଉଛି, ହଁ କି ନା? ମୋତେ କମେଣ୍ଟରେ ଜଣାଇବେ କି ମୁଁ ସତ କହୁଛି କି ମିଛ। କାହିଁକିନା ମାନେ ଗୋଟେ ଝିଅ ଏଜ୍ ବି ହେଇନଥିବ, ମାନେ ହାଇଟ୍ରେ ଯଦି ଟିକେ ମାନେ ଗ୍ରୋଥ୍ କରିଯାଇଥିବ କି ଗାଁରେ ଲୋକ କହିବେ, "ହେ, ତାର ଏତେ ଏଜ୍ ହେଇଯିବ, ସେତେ ଏଜ୍ ହେଇଯିବ ରେ, ସେଇଟା ତାଙ୍କର ମ୍ୟାରେଜ୍, ତାକୁ ଆଉ କାହିଁ ପଢ଼ଉଛ କାହିଁକି? ତାକୁ ଯଦି ପଢ଼େଇବ, ସେ କଲେଜ ଗଲେ ଏମିତି କରିବ, ସେମିତି କରିବ", ଏମିତି ସବୁ କୁହନ୍ତି ଗାଁ ଗହଳିର ଲୋକମାନେ। ହେଲେ ସେମାନେ କେମିତି ଜାଣିବେ ଆଜିକାଲି ଝିଅମାନେ କେଉଁଠି ଯାଇ ଉଠିଲେନି? ତାଙ୍କୁ ଯେତେ ବି ବୁଝେଇଲେ ନା ସେମାନେ ବୁଝିବେ ହିଁ ନାହିଁ। ମାନେ ଆଜିକାଲି ଦୁନିଆରେ ଏଇ ହିଁ କଥା କି ଝିଅମାନଙ୍କ ପାଇଁ ଖାସ୍ କରିକି, ମାନେ ପୁଅମାନେ ହେଲେ ପୁଅମାନେ ପଶିବେ, ଆଉ ଝିଅମାନେ କ'ଣ ପଶି ପାରିବେନି? ହଁ, ଆମେ ମାନୁଛୁ, ମାନେ ସବୁଦିନ ପାଇଁ ରହିପାରିବେନି, ହେଲେ ବି ଝିଅମାନେ ଦେଖନ୍ତି, ମାନେ କିଛି ଏମିତି ଅଛନ୍ତି ଦେଖନ୍ତି ମା ବାପାଙ୍କୁ, କାହିଁ ଦେଖିପାରିବେନି? ମାନେ ମୁଁ ସବୁ ପୁଅଙ୍କ କଥା କହୁନି, କାହିଁକିନା ଭାଇମାନେ ପ୍ଲିଜ୍ ଖରାପ ଭାବିବେନି, କାହିଁକିନା ଏଠି ସମସ୍ତଙ୍କ କଥା ପଡ଼ୁନି, ମାନେ କିଛିଟା ଲୋକଙ୍କ କଥା ପଡ଼ୁଛି। ମାନେ ଭାଇମାନେ, ମୋ ମନ ଭାଇମାନେ ଖରାପ ବି ନୁହନ୍ତି, କାହିଁକିନା ଭାଇମାନେ ବି ପୋଷୁଛନ୍ତି ବହୁତ ମାଆଙ୍କୁ, ମୁଁ ବି ଦେଖିଛି ୟୁଟ୍ୟୁବରେ। ସେ ଭାଇମାନଙ୍କୁ ତ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେଉଁ ଭାଇମାନେ ତାଙ୍କ ମା ବାପାଙ୍କୁ ଏମିତି ଭଲ ରଖିଛନ୍ତି। ହେଲେ ମାନେ କିଛି ଲୋକଙ୍କର ତାଙ୍କ ମାନେ ତାଙ୍କର ଯେଉଁ ସୋଚ୍ କୁହନ୍ତିନି, ସେଇ କଥାକୁ ନେଇକି ପଡ଼ିଛି, ବାସ୍। ଚାଲନ୍ତୁ, ଟପିକ୍ଟା ଏଇଠି ହିଁ ରଖିବା। ଚାଲନ୍ତୁ, ଆମେ ଗୋଟେ ବଢ଼ିଆ ଭିଉ ଦେଖିବା ଏବେ। ଦେଖନ୍ତୁ, ଚାଷ ହେଇଛି, ଖରାଟିଆ ଚାଷ, କେତେ ସୁନ୍ଦର ଦେଖାହେଉଛି ନା? ଗାଁ ଗହଳିରେ ଏସବୁ ଦେଖିବା ପାଇଁ ବହୁତ ଭଲ ଲାଗେ। ମାନେ ଏତେ ମନ ଖୁସି ହେଇଯାଏ ଏସବୁ ଦେଖିକି। ମାନେ ଗାଈମାନେ ସବୁ ଚରୁଥିବେ, ଏମିତି ଦେଖିବୁ ଉପରୁ ଥାଇ। ବାସ୍, ମୁଁ ଆଉ ଭିଡ଼ିଓ ଟିକେ ବେଶୀ ଲମ୍ବା ବି କରିବା ପାଇଁ ଚାହୁଁନି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାର ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଯଦି ଅଧିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ମୁଁ ରହିଲି, ଜୟ ଜଗନ୍ନାଥ।